नमस्कार दर्शक बंधु। आज आम कलाहांडी जेनेराल नॉलेज बा कलाहांडी साधारण ज्ञान विषय डिस्कस करबा। फ्रेंड्स, 75तम कलाहांडी जिला गठन दिवस समारोह 2024 रे ब्लॉक स्तरीय साधारण ज्ञान प्रतियोगिता हेतिला जहा 29/10/2024 एवं यह थिला कनिष्ठ विभाग श्रेणी अष्टम श्रेणी रु दशम श्रेणी पर्यंत एवं 30 नंबर थिला बा 30 टी प्रश्नर उत्तर 30 नंबर थिला। ଏବେ ବର୍ତ୍ତମାନ ଆମେ ଦେଖିବା ଏହି କଳାହାଣ୍ଡି ବିଷୟରେ ଯୋଉ ଜିକେ ରହିଛି ସାଧାରଣ ଜ୍ଞାନ ରହିଛି ତା ବିଷୟରେ ଆପଣମାନେ ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ନମ୍ବର ପ୍ରଶ୍ନ ରହିଲା, କଳାହାଣ୍ଡି ଜିଲ୍ଲା କେତେ ମସିହା କେଉଁ ମାସ ଓ କେଉଁ ତାରିଖରେ ଗଠିତ ହୋଇଥିଲା? ଉତ୍ତର କଣ ହେବ ଭାବିକି କୁହନ୍ତୁ। ଆପଣଙ୍କର ଉତ୍ତର ହେବ 1 ନଭେମ୍ବର 1948 ମସିହା। ମୋର ଯୋଉ ଭୂଖଣ୍ଡ କେଉଁ ନାମରେ ପ୍ରସିଦ୍ଧ ଥିଲା? ଉତ୍ତର କଣ ହେବ? ଉତ୍ତର ହେବ ଇନ୍ଦ୍ରଗିରି। ପ୍ରଶ୍ନ ନମ୍ବର 3, କିଏ କଳାହାଣ୍ଡି ଜିଲ୍ଲା ଲୋକସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଲୋକସଭା ସଭ୍ୟା ଅଟନ୍ତି? ଉତ୍ତର ହେବ ଶ୍ରୀମତୀ ମାଳବିକା ଦେବୀ। ପ୍ରଶ୍ନ ନମ୍ବର 4, କେଉଁ ମହାରାଜାଙ୍କୁ ଆଧୁନିକ କଳାହାଣ୍ଡିର ନିର୍ମାତା କୁହାଯାଏ? ଉତ୍ତର ହେବ ଶ୍ରୀ ବ୍ରଜମୋହନ ଦେଓ। ପ୍ରଶ୍ନ ନମ୍ବର 5, ଇନ୍ଦ୍ରାବତୀ ନଦୀର ଉଦ୍ଗମ ସ୍ଥଳ କେଉଁଠି? ଉତ୍ତର ହେବ ଥାମୁଲ ରାମପୁରର ମର୍ଡିଗୁଡା। ପ୍ରଶ୍ନ ନମ୍ବର 6, କଳାହାଣ୍ଡି ଜିଲ୍ଲାର ପ୍ରଥମ ଓଡ଼ିଆ ସିନେମାର ନାମ କଣ? ଉତ୍ତର ହେବ ସମର୍ପଣ। ପ୍ରଶ୍ନ ନମ୍ବର 7, କଳାହାଣ୍ଡିରେ କେତୋଟି କୃଷି ଜିଲ୍ଲା ଅଛି? ଉତ୍ତର ହେବ 3, ଭବାନୀପାଟଣା, ଧର୍ମଗଡ଼ ଓ ନୂଆପଡ଼ା। ପ୍ରଶ୍ନ ନମ୍ବର 8, କଳାହାଣ୍ଡି ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତର ହେବ 310। ପ୍ରଶ୍ନ ନମ୍ବର 9, ଛତର ଯାତ୍ରା କେଉଁ ମାସ କେଉଁ ତିଥିରେ ପାଳିତ ହୁଏ? ଉତ୍ତର ହେବ ଅଶ୍ୱିନ ମାସ ଶୁକ୍ଳ ନବମୀ। ପ୍ରଶ୍ନ ନମ୍ବର 10, ଖଣ୍ଡାବସା କେଉଁ ଦେବୀଙ୍କ ପୀଠରେ ହୁଏ? ଉତ୍ତର ହେବ ଲଙ୍କେଶ୍ୱରୀ। ପ୍ରଶ୍ନ ନମ୍ବର 11, କଳାହାଣ୍ଡିର କେଉଁ ଶିକ୍ଷକ 2024ରେ ଜାତୀୟ ଶିକ୍ଷକ ପୁରସ୍କାର ପାଇଛନ୍ତି? ଉତ୍ତର ହେବ ଶ୍ରୀ ସନ୍ତୋଷ କୁମାର କର। ପ୍ରଶ୍ନ ନମ୍ବର 12, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ କିଏ ଅଛନ୍ତି? ଉତ୍ତର ହେବ ଶ୍ରୀ ସୁଶାନ୍ତ କୁମାର ଚୋପଦାର। ପ୍ରଶ୍ନ ନମ୍ବର 13, କଳାହାଣ୍ଡିର କେଉଁଠାରେ ପ୍ରାଚୀନ ମୁଦ୍ରାଶାଳା ଥିବାର ପ୍ରମାଣ ମିଳିଛି? ଉତ୍ତର ହେବ ଅସୁରଗଡ଼। ପ୍ରଶ୍ନ ନମ୍ବର 14, ସପ୍ତ ମାତୃକ ପୀଠ ଭାବେ କଳାହାଣ୍ଡିର କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ଉତ୍ତର ହେବ ବେଲଖଣ୍ଡି। ପ୍ରଶ୍ନ ନମ୍ବର 15, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାପାଳଙ୍କ ନାମ କଣ? ଉତ୍ତର ହେବ ଶ୍ରୀ ପାୱାର ସଚିନ ପ୍ରକାଶ। 16 ନମ୍ବର, କଳାହାଣ୍ଡିର କେଉଁ ସ୍ଥାନକୁ ସୁଭଦ୍ରା କ୍ଷେତ୍ର କୁହାଯାଏ? ଉତ୍ତର ହେବ ଜୁଗସାଇ ପାଟଣା। ପ୍ରଶ୍ନ ନମ୍ବର 17, କଳାହାଣ୍ଡିର କେଉଁ ମହିଳା ଜାତୀୟ ଯୁବ ପୁରସ୍କାର ପାଇଛନ୍ତି? ଉତ୍ତର ହେବ ଶୁଭଲକ୍ଷ୍ମୀ ନାୟକ। ପ୍ରଶ୍ନ ନମ୍ବର 18, କଳାହାଣ୍ଡିର ଚନ୍ଦନ ବଣ କେଉଁ ସ୍ଥାନକୁ କୁହାଯାଏ? ଉତ୍ତର ହେବ ଫାମୁର ରାମପୁର। ପ୍ରଶ୍ନ ନମ୍ବର 19, କଳାହାଣ୍ଡି ଉତ୍ସବ ପ୍ରଥମେ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଉତ୍ତର ହେବ 1997। କଳାହାଣ୍ଡି ପ୍ରତିଷ୍ଠା ଦିବସ ପ୍ରଥମେ କେବେ ପାଳିତ ହୋଇଥିଲା? ଉତ୍ତର ହେବ 1999। ପ୍ରଶ୍ନ ନମ୍ବର 21, ଇନ୍ଦ୍ରାବତୀ ଡ୍ୟାମର ପାୱାର ହାଉସ କେଉଁଠାରେ ଅଛି? ଉତ୍ତର ହେବ ମୁଖିଗୁଡା। ପ୍ରଶ୍ନ ନମ୍ବର 22, କଳାହାଣ୍ଡି ବିଜ୍ଞାନ ମହାବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଉତ୍ତର ହେବ 1960। ପ୍ରଶ୍ନ ନମ୍ବର 23, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପୁରା ନାମ କଣ? ଉତ୍ତର ହେବ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ।
प्रश्न नंबर 24 भवानीपाटଣା ଠାରେ ସ୍ଥାପିତ ଭେଷଜ ମହାବିଦ୍ୟାଳୟର ନାମ କଣ? ଉତ୍ତର ହେବ ଶହୀଦ ରେଣ୍ଡୁ ମାଝୀ ଭେଷଜ ମହାବିଦ୍ୟାଳୟ। ପ୍ରଶ୍ନ ନମ୍ବର 25 କଳାହାଣ୍ଡିର କେଉଁଠାରେ ଉଡାଜାହାଜ ପଡିଆ ରହିଛି? ଉତ୍ତର ହେବ ଉତ୍କେଲା। ପ୍ରଶ୍ନ ନମ୍ବର 26 ଓଡ଼ିଶାର ସର୍ବପୁରାତନ ଯକ୍ଷ୍ମା ରୋଗ ଡାକ୍ତରଖାନା କେଉଁଠାରେ ଅଛି? ଉତ୍ତର ଉଦିତ ନାରାୟଣପୁର କାମଠଣା ଠାରେ। ପ୍ରଶ୍ନ ନମ୍ବର 27 କଳାହାଣ୍ଡିର କେଉଁ ବ୍ୟକ୍ତି ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଛନ୍ତି? ଉତ୍ତର ହେବ ଶ୍ରୀ ଦିଲେଶ୍ୱର ରଣା। 28 ନମ୍ବର ପ୍ରଶ୍ନ କରୁଣ୍ଡ ଶ୍ରୀକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଉତ୍ତର ହେବ କଢେଲ। ପ୍ରଶ୍ନ ନମ୍ବର 29 କଳାହାଣ୍ଡିର କେଉଁଠାରେ ପାରଦ ଶିବଲିଙ୍ଗ ରହିଛି? ଉତ୍ତର ହେବ ଧର୍ମଗଡ଼। ପ୍ରଶ୍ନ ନମ୍ବର 30 କଳାହାଣ୍ଡିର କେଉଁ ବ୍ୟକ୍ତି ଔଷଧୀୟ ବୃକ୍ଷ ସଂରକ୍ଷଣ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି? ଉତ୍ତର ହେବ ଆପଣଙ୍କର ଶ୍ରୀ ପଟାୟ ସାହୁ, ଯିଏକି ଜୁନାଗଡ଼ ବ୍ଲକର ନାନ୍ଦୁଲ ଗ୍ରାମର ବ୍ୟକ୍ତି। ଧନ୍ୟବାଦ। ଆପଣମାନଙ୍କୁ ଏ ଭିଡିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଏ ଭିଡିଓଟି ଭଲ ଲାଗିଥିବ ତେବେ ନିଶ୍ଚିତ ରୂପେ ଏ ଭିଡିଓକୁ ବହୁତ ଲୋକଙ୍କ ଭିତରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।